ବେଳେବେଳେ ଲୋକଙ୍କ କଥା ମନକୁ ବହୁତ ବାଧେ, ମନ ଅସ୍ଥିର ହୋଇପଡ଼େ। କିନ୍ତୁ ମନେ ରଖ, ଏହା ନୁହେଁ କି ତୁମେ ସବୁ କଥା ଉପରେ ଧ୍ୟାନ ଦେବ। ଲୋକଙ୍କ କାମ ହେଲା କହିବା। ଭଲ ହେଲେ କହିବେ ବେଶୀ ଦେଖେଇ ହେଉଛି, ଆଉ ଜବାବ ଦେଲେ କହିବେ ବ୍ୟବହାର ଶିଖିନି। ତୁମେ କିଛି ନ କହି ଚୁପ୍ ରହିଲେ ବି କହିବେ ଇଏ ପକ୍କା ଚୁପ୍ ଶୈତାନ ଅଛି, ଉପରକୁ ଯେମିତି କିଛି ଜାଣିନି। ଗୋଟେ କଥା କୁହ, ଚାଲିବା, ବସିବା, ହସିବା, ଖାଇବା, ପିନ୍ଧିବା, ନାଚିବା, ପଢ଼ିବା, ଏମିତି କେଉଁ କଥା ନାହିଁ ଯେଉଁ କଥାରେ ଲୋକମାନେ ଖୁଣ ବାହାର କରନ୍ତିନି? କିନ୍ତୁ ତୁମେ ଚିନ୍ତା କର, କେଉଁ କଥା ଶୁଣିବା ଉପଯୋଗୀ ଆଉ କେଉଁଟା ଉପଯୋଗୀ ନୁହେଁ। ଏ ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନଙ୍କ ଭାବନା ମଧ୍ୟ ଅଲଗା। ସମସ୍ତେ ତୁମକୁ ବୁଝିପାରିବେନି, ଆଉ ଏହା ଜରୁରୀ ନୁହେଁ କି ସମସ୍ତେ ତୁମକୁ ବୁଝନ୍ତୁ। ଯିଏ ଭଲ, ଭଲକୁ ହିଁ ବାଛିବ, ଆଉ ଯିଏ ଖରାପ, ତାକୁ ଭଲ ବି ଖରାପ ଲାଗିବ। ଏ ଦୁନିଆରେ ଏମିତି କେହି ଜଣେ ବି ନାହିଁ ଯିଏ ସମସ୍ତଙ୍କର ପସନ୍ଦ ଥିବ। ତେଣୁ ତୁମ ଖୁସି, ତୁମ ଦାୟିତ୍ୱ ଅନ୍ୟର କଥା ଉପରେ ଛାଡ଼ି ଦିଅନି। ଯଦି ତୁମେ ମନ ଭିତରେ ମଜବୁତ ରହିବ, ତ ବାହାର କଥା ତୁମକୁ ଦୁର୍ବଳ କରିପାରିବନି। ଲୋକଙ୍କ କଥା ସେତେବେଳେ ମନକୁ ଆସେ ଯେବେ ଯାଏଁ ତୁମେ ନିଜକୁ ନ ଚିହ୍ନିଛ। ଜବାବ ବଦଳରେ ଜବାବ ଦେବା ଜରୁରୀ ନୁହେଁ। ନିଜକୁ ପ୍ରମାଣିତ କରି ଦେଖେଇବା ସବୁଠୁ ବଡ଼ ଜବାବ। ଆତ୍ମବିଶ୍ୱାସ ହିଁ ଜୀବନର ବଡ଼ ଅସ୍ତ୍ର। ଯେଉଁମାନଙ୍କର ନିଜ ଉପରେ ବିଶ୍ୱାସ ଥାଏ, ସେମାନଙ୍କୁ ବାହାରର ଅବାଞ୍ଛିତ କଥା ପ୍ରଭାବିତ କରିପାରେ ନାହିଁ। ଏକଥା କେବେ ଭୁଲିବନି, ତୁମ ଜୀବନ କେବଳ ତୁମର, ଅନ୍ୟର କହିବା ଦ୍ୱାରା ସେ ଚାଲେ ନାହିଁ। ତୁମ ଶାନ୍ତି ତୁମ ଅନ୍ତର୍ନିହିତ ଶକ୍ତି ଭିତରେ ଲୁଚିଛି, ତାକୁ ବାହାରେ ଖୋଜନି। ଯଦି ମୋର ମୋଟିଭେସନ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆପଣଙ୍କ ଦିନ ସୁଖମୟ ହେଉ।